ମରି ଯାଇଥାନ୍ତି। କୌଣସି ପ୍ରକାର ପୁଣି ସେଇ ଜାଗାରେ ସେ ହେଲ୍ପରଟା ବି ମରିଛି। ସିଏ ଯେଉଁ ହିସାବରେ ଗାଡ଼ି ଚଲେଇକିରି ଆଣନ୍ତି, ଏମିତି କ'ଣ ଗାଡ଼ି ଚାଲେ ବର୍ଷା ସମୟ, ଇଏ ଗାଡ଼ି ଭିତରେ ଫୁଲ ଲୋକ ପୁରା ଖୁଣ୍ଡି ଖାଣ୍ଡିକିରି ଆଣୁଛନ୍ତି ଲୋକ। ପାଣି ଯେ ଯେଉଁ ପ୍ରକାର ଇଏ କଲା, ସେଇଠି ହଠାତ୍ ସଡନ୍ ବ୍ରେକ୍ ମାରିଲା, ଗାଡ଼ି ପଲଟିଗଲା। ମୁଁ ଆସିଲି ଭୁବନେଶ୍ୱରରୁ, ଯାଉଥିଲି ନିମାପଡ଼ା। ମୋ ହାତ ଭାଙ୍ଗିଯାଇଛି, ହାତଟା ପୁରା ଏଇଟା ଭାଙ୍ଗିଯାଇଛି, ମୁଁ ମରିଯାଇଥାନ୍ତି। କୌଣସି ପ୍ରକାର ପୁଣି ସେଇ ଜାଗାରେ ସେ ହେଲ୍ପରଟା ବି ମରିଛି। ମୁଁ ସେଇ ପାଖରେ ଥିଲି, ସେଇ ଆଗପଟେ ଥିଲି, ମୋତେ ତ ମାରି ବହିଥିଲେ। କୌଣସି ବାବୁ ଏକ ଭିଡ଼ିକିରି ମୋତେ ବାହାର କରିଦେଲେ, ସେ ମୋ ହାତଟା ଇଏ ଥିଲା ସେ ଚାପି ହେଇକିରି। ଯାହା ହଉ, ସେ ବାବୁକୁ ଧନ୍ୟବାଦ, ସେ କିଏ ଗୋଟେ ଭଗବାନ ଭଳିଆ ବାହାର କରିଦେଲା, ନହେଲେ ମୁଁ ମରିଥାନ୍ତି। ମରି ତ ଥିଲି ଆଉ, କୌଣସି ପ୍ରକାର ବଞ୍ଚି, ମୋର ଇଏ ଛାତି ଠେଉ ଇଏ ହାତ ପର୍ଯ୍ୟନ୍ତ ଯେଉଁ ପ୍ରକାର ହେଇଛି, ହାତ ତ ଭାଙ୍ଗିଯାଇଛି କି କ'ଣ, ଖୁଆ ଖସି ଯାଇଛି କ'ଣ ହେଇଛି। ମୋ ଉପରେ ତ ଗୁଡ଼ାଏ ଲୋକ ଚଢ଼ିଯାଇଥିଲେ, ମୋ ଉପରେ ଗୁଡ଼ାଏ ଲୋକ ଚଢ଼ିଯାଇଥିଲେ, ଭଗବାନଙ୍କ ଦୟାରୁ ବଞ୍ଚିଯାଇଛି। ପୁଅଟି ମୋର ସେମିତି, ସିଏ ଯାଇଥିଲା ଡାକ୍ତରଖାନା ଔଷଧ ପାଇକା, ଆସିଲା ଏଇ ଯେ ପଛରେ ମୋର ଠିଆ ହେଇଛି ସେ ମୋ ପୁଅ, ତା ଅବସ୍ଥା ବି ଯାହା ହଉ ଭଗବାନଙ୍କ ଦୟାରୁ ସିଏ ବଞ୍ଚିଗଲା।